ବେସିକାଲି ଏଇ ମଲ୍ରେ ହିଁ ଆମେ ୱାର୍କସପ୍ଟା କରୁଛୁ। ଉତ୍କଳ ଗ୍ୟାଲେରିଆ ମଲ୍ ତରଫରୁ ଏ ୱାର୍କସପ୍ଟା କରାହେଉଛି ତାଙ୍କ ସାଙ୍ଗରେ ଜଏଣ୍ଟ ଭେଞ୍ଚର୍ରେ। ସୋ ଏଇଠି ଆମର ଇଟ୍ସ ଏ ହୋଲ୍ ଡେ ପ୍ରୋଗ୍ରାମ୍ ରହିବ, ଯେଉଁଥିରେ କି ପିଲାମାନେ ସକାଳୁ ଆସିକି ବ୍ରେକ୍ଫାଷ୍ଟ ନେବେ, ତାପରେ ତାଙ୍କ ପାଇଁ ଆର୍ଟ ଅଫ୍ ଲିଭିଂର ଅଛି ଗୋଟେ ହ୍ୟାପିନେସ୍ ପ୍ରୋଗ୍ରାମ୍ ଅଛି, ହ୍ୟାପିନେସ୍ ପ୍ରୋଗ୍ରାମ୍। ତାପରେ ବିଭିନ୍ନ ପ୍ରକାର ସେଲିବ୍ରିଟିମାନଙ୍କୁ ଆମେ ଡାକିଛୁ, ତାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ ରହିଛି, ଯେଉଁଥିରେ ପିଲାମାନେ ଟିମ୍ ବିଲ୍ଡିଂ ଆକ୍ଟିଭିଟି ରହିଛି। ଏକ୍ଜିଷ୍ଟିଂ ପ୍ରାଇସ୍ ସବୁ, ଏକ୍ସାଇଟିଂ ପ୍ରାଇସ୍ ସବୁ ଆମେ ଦେଉଛୁ ତାଙ୍କୁ, ପିଲାମାନଙ୍କୁ, ସବୁ ପିଲାଙ୍କୁ। ମାନେ ସେମିତି ନୁହଁ ଯେ ଗୋଟେ କମ୍ପିଟିସନ୍ କରିକି ଆମେ ତାଙ୍କୁ ଭଲ ଖରାପ ଏମିତି ବାଛୁଛୁ, ସବୁ ପିଲାମାନଙ୍କୁ ସମାନ ହିସାବରେ ଆମେ ଏଟାକୁ କରିକି ଦିଆହେଉଛୁ, ଯେଉଁଥିରେ କି 80 ଜଣ ରହିବେ ଆପଣଙ୍କର ଡିପ୍ରାଇଭ୍ଡ ଚିଲ୍ଡ୍ରେନ୍, ଆଉ 20 ଜଣ ରହିବେ ଆଫ୍ଲୁଏଣ୍ଟ ଫ୍ୟାମିଲି। ଆମେ ସେଇଠି ଗୋଟେ ଆମର ଗୋଟେ ପୋଷ୍ଟର କରାହେଇଛି, ତା ଦେହରେ ଫୋନ୍ ନମ୍ବର ଅଛି ସମସ୍ତଙ୍କର। ସୋ ଯଦି ଚାହିଁବେ ସେମାନେ ଆମକୁ କରିପାରିବେ, ନହେଲେ ଆମର ଯେଉଁ ୱେବସାଇଟ୍ ଅଛି ସ୍ୱାମୀ ଫାଉଣ୍ଡେସନ୍ର ବା ହଙ୍ଗର ଫ୍ରି ଓଡ଼ିଶାର, ସେଥିରେ ବି ଆପଣ ଇଏ କରିପାରିବେ, ଆମକୁ ଫଲୋ କରିପାରିବେ। ଫାର୍ଷ୍ଟ ୱାର୍କସପ୍ ଯେବେ ଆମେ କରିଥିଲୁ, ସେଠି ଆମେ ସେମାନଙ୍କୁ ଦେଇଥିଲୁ ଗୋଟେ ଗୋଟେ ତୁମର ଏକ୍ସପିରିଏନ୍ସ ଲେଖ। ଜଣେ ପିଲା ଲେଖିଥିଲା ଯେ ମୁଁ ବଡ଼ ହେଲେ ଧନୀ ହେବି, ଆଉ ଧନୀ ହେଇକି ସବୁ ମୋ ଭଳିଆ ଯେତେ ସବୁ ଅର୍ଫାନେଜ୍ର ପିଲା ଅଛନ୍ତି, ଏସ୍ଏସ୍ ଭିଲେଜ୍ରୁ ଆସିଥିଲା ପିଲା, ଯେତେ ପିଲା ଅଛନ୍ତି ମୁଁ ସମସ୍ତଙ୍କୁ ନେଇକି ସୂର୍ୟାଂଶ ହୋଟେଲ୍ ଆସିବି। ସୋ ସେଇ ଯେଉଁ ଗ୍ୟାପ୍ଟା ରହିଛି, ମୋ ପୁଅ କଥା ମୁଁ କହୁଛି, କିମ୍ବା ଏଇ ଯେଉଁ ମଲ୍ର ଯିଏ ମାଲିକ ତାଙ୍କର ଝିଅ, ସେ ଆଜି ଲଣ୍ଡନରେ ଅଛନ୍ତି। ସୋ ସେମାନେ ସମସ୍ତେ ପ୍ରଥମ ଦିନ ତ ଆସିକି କହିଲେ ଯେ ଆମେ ଏଠି ରହିବାନି, ଏଠି ଗନ୍ଧ ହେଉଛି, ପିଲାମାନଙ୍କ ଦେହ ଗନ୍ଧ ହେଉଛି, ଇଏ ହେଉଛି, ଇଏ ହେଉଛି, ବଟ୍ ୟୁ ୱିଲ୍ ନଟ୍ ବିଲିଭ୍। ଦ୍ୱିତୀୟ ଦିନ, ତୃତୀୟ ଦିନ ସେମାନେ ଏତେ ସାଙ୍ଗ ହେଇଗଲେ, ସେ ଯେଉଁ ଡିଭାଇଡ଼୍ଟା ଅଛି ସେଇଟାକୁ ଆମକୁ ବାହାର କରିବା ପାଇଁ ହବ ହିଁ ହବ। କାରଣ ଏମିତି ଜେନେରାଲ ଦେଖିବା ପାଇଁ ଗଲେ 80% ହେଉଛନ୍ତି, 80-90% ହେଉଛନ୍ତି ଯେଉଁମାନେ କି ଡିପ୍ରାଇଭ୍ଡ ଅଛନ୍ତି, ଯେଉଁମାନେ କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସରି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ସେ ଯେଉଁ ଗୋଟେ ଡିଭାଇଡ଼୍ ଆଜିର ଡେଟ୍ରେ ହେଇଯାଇଛି, ସେ ଡିଭାଇଡ଼୍ଟାକୁ ଆମକୁ ବ୍ରିଜ୍ କରିବା ପାଇଁ ହବ। ଜୈସେ କି ପିନାକି ସାର୍ ଥୋଡ଼ି ଦେର ପହେଲେ ଆପ ଲୋକଙ୍କୁ ବୋଲେ ହେଁ କି ଯେଉଁ ୟେ ଫଙ୍କସନ ଯେଉଁ ହମ ଲୋକ କରନେ ଯା ରହେ ସୋସିଆଲ ଆକ୍ଟିଭିଟି, ଇସକା ପର୍ପସ୍ କ୍ୟା ହେ, ମୋଟୋ କ୍ୟା ହେ। ଇସକା ଏକ ହି ମୋଟୋ ହେ କି କୁଛ ପଲ କେ ଲିଏ ସହି ବୋ ଦୋ ଗ୍ରୁପ ଯୋ ଏକ ଯୋ ଡିପ୍ରାଇଭ୍ଡ ଗ୍ରୁପ ହେ ଔର ଯୋ ଏକ ହ୍ୟାପି ମତଲବ ବାଇ ବର୍ଥ ଯୋ ଇସକୋ ହମ ଲୋକ ଗୋଲ୍ଡେନ ଚାଇଲ୍ଡ ବୋଲ ସକତେ ହେଁ, ୟେ ଦୋନୋ ଯୋ କ୍ଲାସ୍ ହେ ଇନକୋ ଏକ ଛତ୍ରୀ କେ ନିଚେ ଲାନା, ଦ୍ୟାଟ୍ସ ଦ ପର୍ପସ୍। ଉନକୋ ୟେ ସମଝାନା ବଚପନ ସେ କି ହମ ସବ ସେମ ହେ, ତାକି ବଡ଼େ ହୋକେ ଓ ଏକ ଗଲତ ସୋଚ କେ ସାଥ ବଡ଼େ ନା ହୋ, ତାକି ବଚପନ ସେ ହି ହମ ଲୋକ ଉନକୋ ୟେ କ୍ଲିୟର କରିଦେ କି ହମ ଲୋକ ସବ ସେମ ହେ, ହମ ଲୋକ ଏକ ସାଥ ଖେଲେଙ୍ଗେ, ଏକ ସାଥ ବଡ଼େ ହୋଙ୍ଗେ, ଏକ ସାଥ ଖାଏଙ୍ଗେ, ଏକ ସାଥ ଖେଲେଙ୍ଗେ, ସବ କୁଛ। ତୋ ୱହି ଚିଜ କୋ ଦିମାଗ ମେ ରଖ କେ ଇସକୋ ପ୍ଲାନ କିଆ ଗିଆ ହେ। ତୋ ଉତ୍କଳ ବିଲ୍ଡର୍ସ କେ ତରଫ ସେ ମୈଁ ଔର ମେରେ ଏଣ୍ଟାୟର ଟିମ ସଚ୍ଚେ ମନ ସେ ଇସକୋ ୱେଲକମ କର ରହେ ଔର କୋଶିଶ କରେଙ୍ଗେ କି ଆନେ ୱାଲେ ଦିନ ମେ ଭି କଦମ ସେ କଦମ ମିଲା କେ ହମ ଲୋକ ଆଗେ ବଢ଼ ପାଏ।